ଗାଡ଼ୁବଡ଼ି ପକେଇ ଦେଇଛି, ଫ୍ରକ୍ ପକେଇ ଦେଇଛି, କିନ୍ତୁ ତାର ଲେଗିଂ ଯେଉଁ ଅଛି ସେଇଟା ସେ ମାନେ ପ୍ୟାନିକ୍ରେ ଭୁଲିଗଲା ପଛରେ। ତାପରେ ଆଉ ଥରେ ସେ ଲେଗିଂକୁ ନେଇକି ବାନ୍ଧିକି ଗୋଳ କରିକି ଗୋଟେ ଏମିତି କହୁଛି, ମୁଁ ଏମିତି କରିଦେଲି। ଆଣ୍ଡ ହି କ୍ଲେମ୍ସ, ୱି ଆର୍ ୟେଟ୍ ଟୁ ଭେରିଫାଇ, ବଟ୍ ହି ସେଜ୍ କି ମୁଁ ତାକୁ ସେ ପୋଖରୀର ପାଣି କମ୍ ଥିଲା, ଜୁଲାଇ ମାସରେ ବର୍ଷା ବି କମ୍ ହେଇଥିଲା, ଆପଣ ମନେଥିବ ପୋଖରୀର ପାଣି ନଥିଲା ଏତେ, ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକେଇ ଦେଇଛି। ପ୍ୟାଣ୍ଟଟା ରହିଲା ଲେଗେସ୍ ପ୍ୟାଣ୍ଟଟା, ସେ ତ କହୁଛନ୍ତି କି ରାତିରେ ଯେତେବେଳେ ଗଲେ ତାଙ୍କୁ ବାଟରେ ରାତିରେ ଛାଡ଼ିଲେ, ସେ ରାତିରେ ଯାଇକି ସବୁ ଗୋଟା ଗୋଟି କରିକି ଆଣିଲେ, କେଉଁଠି କ'ଣ ପକେଇଥିବେ, କ'ଣ କରିଥିବେ, ଗୋଟା ଗୋଟି ଆଣିଲେ, ତାଙ୍କର ଲକ୍ଷ୍ୟ ନଥିବ ପ୍ୟାଣ୍ଟଟା କିଏ ଏତେ ଲକ୍ଷ୍ୟ ରଖୁଛି କ'